দুঃখ ভরা কাহী বাহলাপরে গলি। রঞ্জন আজি বিলম্বরে পঁচিলা পেট্রোল পম্প্রে সাইকেল এত বাট পুঁ আজ দেহ মন আদৌ ভালো লাগু নাইমি গোটে বিরক্তি ভাবনাই আসি পৌঁছিলা সে সাগে সাগে সাইকল ও টিফিন ডবাটা অফিস অফিস রুম্রে রাখি পোশাক বদলি ଯାନବାହାନରେ ପେଟ୍ରୋଲ ଦେବା କାମରେ ଲାଗିଗଲା ହଠାତ୍ ଗୋଟିଏ ନାଲି ରଙ୍ଗର ସେଣ୍ଟ୍ରେ କାର୍ ଆସି ପହଞ୍ଚିଲା ସେଠାରେ କାର୍ ଚାଳକ ପେଟ୍ରୋଲ ଭର୍ତ୍ତି କରିବାକୁ ଇସାରା କଲା ପେଟ୍ରୋଲ ଦେଉ ଦେଉ ରଞ୍ଜନର ତୁଷ୍ଟି ପଡ଼ିଲା କାର୍ ଭିତରେ ଝରକା ପାଖକୁ ଲାଗି ବସିଥିବା କୁନି ଝିଅଟି ଉପରେ ବୟସ ଦୁଇ ତିନି ବର୍ଷ ହେବ केटिए धरिरहे रञ्जन र रा पेट्रोल भरु आडको हठात कन् केजा रञ्जन पेट्रोल भर्तिक छाडि झिउटी पाखुक धाइगला तेणे पेट्रोल तही गला लोके पाटिकरी उठि रञ्जन कि कि नै कुनै झिउटी कार भित्र बाह्रको आण चेष्टा गरुला कर् भित्र बसिति महिला झिउटी मम्मी बोध हुए ଚିତ୍କାର କରି ଉଠିଲେ କାର୍ ଚାଳକ କାର୍ରୁ ବାହାରି ଚାପୁଡ଼ା ଦୁଇ ଦେଇ ସାରି ଆଣିତା ଗାଲରେ ଦୁଇ ତିନି ଜଣ ଭଦ୍ରଲୋକ ମାମଲା ସମ୍ଭାଳିବାକୁ ଚେଷ୍ଟା କଲେ ସେମାନଙ୍କ ଯୋଗୁଁ ଘଟଣା ନିୟନ୍ତ୍ରଣରେ ଆସିଲା ସେମାନେ ତାକୁ ଜୋର କରି ନେଇ ମାଲିକ ସାମ୍ନାରେ ବସାଇଦେଲେ ରଞ୍ଜନ ଗୋଟାପଣି ଥରୁଥାଏ ସମଗ୍ର ଶରୀରଟି ଝାଳରେ ବୁଡ଼ି ଯାଇଥାଏ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ପାଣି ପିଇବାକୁ ଦେଲେ ଆଉ ଘଟଣା ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କଲେ କିନ୍ତୁ ଅଳ୍ପ ସମୟରେ ରଞ୍ଜନର ମାନସିକ ସ୍ଥିତିକୁ ଦେଖି ତାକୁ ନିକଟବର୍ତ୍ତୀ ଡାକ୍ତରଖାନାକୁ ନେଇଗଲେ ଏମର୍ଜେନ୍ସି ୱାର୍ଡ଼ରେ ଡାକ୍ତରଙ୍କ ତତ୍ଵାବଧନରେ ରଞ୍ଜନ ପ୍ରାୟ ବାର ଘଣ୍ଟା ରହିଲା ଔଷଧ ଓ ଇଞ୍ଜେକ୍ସନକୁ ଯୋଗୁଁ କିଛି ସମୟ ଶୋଇପଡ଼ିଲା ରଞ୍ଜନ ନିଦ୍ରା ଭଙ୍ଗ ହେବା ମାତ୍ରେ ଜଣେ ଡାକ୍ତର ଆସି ଘଟଣା ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କଲେ ଘରେ କିଏ ଅଛନ୍ତି ଏବଂ ତାଙ୍କୁ କିପରି ଖବର ଦିଆଯିବ ବୋଲି ପଚାରିଲେ ରଞ୍ଜନ ପୁଣି ଥରେ ଭାବପ୍ରବଣ ହୋଇଉଠିଲା ମନେ ପଡ଼ିଗଲା ବିଗତ ପାଞ୍ଚ ବର୍ଷର କଥା ସେ ଜଣେ ଉଚ୍ଚଶିକ୍ଷିତ ଆଉ ସ୍ମାର୍ଟ ଯୁବକ ତଥାପି କୌଣସି ସରକାରୀ ଚାକିରି ମିଳିନଥିଲା ତାକୁ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲା ସେ ପରିବାରରେ ବିଧବା ମାଆ ସାନ ଭାଇ ଓ ସାନ ଭଉଣୀଟିଏ ଚାକିରି କରିବାର ଦୁଇ ବର୍ଷ ହୋଇନଥାଏ ହଠାତ୍ ତାର ବିବାହ ହେଲା ଦୀପା ସହ ଦୀପା ଅନେକ ସହରରେ ରହୁଥିବା ମଧ୍ୟମ ବର୍ଗୀୟ ପରିବାରର ଝିଅ ଏକ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ବିବାହ ପରେ ରଞ୍ଜନ ନିଜ ସହର ଛାଡ଼ି ଦୀପା ସହ ରହିବାକୁ ଲାଗିଲା ଦୀପାର ସୁପାରିଶ କର୍ମେ ସେହି ସହରରେ ଅନ୍ୟ ଏକ ପ୍ରାଇଭେଟ କମ୍ପାନୀରେ ଯୋଗଦେଲା ସେ ଦିନ ପରେ ଦିନ ମାସ ପରେ ମାସ ବିତିଗଲା ହସ ଖୁସିର ପରିବାର କିନ୍ତୁ ଦୀପା ସବୁବେଳେ ରଞ୍ଜନକୁ ନିଜ ଅଧୀନସ୍ଥ କରି ରଖିଥାଏ ସମସ୍ତ କାର୍ଯ୍ୟ ଦୀପାର ମନ ମୁତାବକ ହେବା ଦରକାର ନହେଲେ ମୁହଁ ଫୁଲେଇ ରହିଲା ବିବାହ ପରେ ନିଜ ଶାଶୁଘରକୁ ଯାଇନାହିଁ ରଞ୍ଜନ ଗଲେ ଘରେ ପାଟିତୁଣ୍ଡ बह दुई वर्ष पर दुही कोल मण्डित कला कन्या चुनमुन ता देखि सब दुःख अशान्ति भुली जाजन तेणे रञ्जन र परिवार लोक इच्छा केमिति आन् झिको कोल धरे सि परा वंश प्रथम सन्त ଝିଅ ପାଇଁ ଘରେ ତରବରିଆ ପୂଜାଟିଏ କରାଇ ଦୀପା ଜଣାଇ ଦେଲା ଯେ ମା ବର୍ତ୍ତମାନ ମୋ ଅଫିସରେ ଅତ୍ୟଧିକ କାମର ଚାପ ପ୍ରମୋସନ୍ ସମୟ ତେଣୁ ଘରେ ଜନ୍ମଦିନର ପୂଜାରେ ଆପଣମାନେ ଆସିବେ ରଞ୍ଜନ ଏସବୁ ଶୁଣି ଦୁଃଖିତ ହେଲେ ମଧ୍ୟ ସମ୍ପର୍କ ଓ ଶାନ୍ତି ପାଇଁ ସବୁ ସହିଗଲା ଚୁନମୁନ୍ର ଦେଖରେଖା ପାଇଁ ଯଦିଓ ଚାକରାଣୀଟିଏ ଥିଲା ରଞ୍ଜନ କିନ୍ତୁ ସବୁଦିନ ଅଫିସରୁ ଫେରି ଖୁଆଇବା ଖେଳେଇବା ବୁଲେଇବା କାମ ସମ୍ଭାଳେ ଏତିକି ରାତି ଅଧରେ ଚୁନମୁନ କାନ୍ଦିଲେ କୋଳରେ ଧରି ଶାନ୍ତ କରେ ଦୀପା ସତେକି ଜଣେ ଅତ୍ୟାଧୁନିକ ମା ସମୟ ଚକ ଗଡ଼ି ଚାଲିଥାଏ ଜନ୍ମଦିନ ଉତ୍ସବ ପାଳନ କରାଯିବ ଦୀପାର ଅଫିସର କିଛି ଖାସ୍ ଲୋକ ନିମନ୍ତ୍ରିତ ହେଲେ ରଞ୍ଜନର କିଛି ସାଙ୍ଗ ପାଖ ପଡ଼ିଶା ମଧ୍ୟ ସମ୍ମିଳନୀ ସମ୍ମିଳିତ ସେ ଉତ୍ସବରେ ଦୀପାର ବାପଘର ଲୋକ ଏବଂ ରଞ୍ଜନର ପରିବାର ଲୋକ ହାତ ଗଣତିରେ ତିନି ଜଣ ସଦସ୍ୟ ଜନ୍ମଦିନର ଉତ୍ସବଟି ଖୁବ୍ ଧୁମ୍ଧାମରେ ପାଳିତ ହେଲା କିଛି ଦିନ ପରିବାରରେ ଲୋକ ରହିଲେ पनि थोर आरम्भ घरे घर अशान्ति टाण खता, दिने ଚୁନମୁନକୁ ନେଇ ପାଖ ପାର୍କକୁ ବୁଲିବାକୁ ଗଲେ ରଞ୍ଜନର ମାଆ ଆଉ ଭଉଣୀ ସନ୍ଧ୍ୟା ହେଲାରୁ ଘରକୁ ଫେରେ ଦେଖିଲା ବେଳକୁ ଝିଅଟି ପାଦରେ ଗୋଟିଏ ପାଉଁଜି ନାହିଁ ଦୀପାର କ୍ରୋଧ କିଏ ସମ୍ଭାଳେ କ'ଣ ନାହିଁ କ'ଣ କହିଗଲା ସେ ମା ଝିଅକୁ ପାର୍କରେ ଖୋଜିବାରେ ଲାଗିଥାନ୍ତି ସେ ସମୟରେ ପଡ଼ିଶା ଘରର ଜଣେ ବଡ଼ ଟର୍ଚ୍ଚ ନେଇ ଆସିଲେ ସେଇଠି ଘାସ ବୁଦାରେ ଲାଖି ରହିଥିଲା ପାଉଁଜିଟି ପରଦିନ ସକାଳୁ ରଞ୍ଜନ ସେମାନଙ୍କୁ ବସ୍ରେ ବସେଇଦେଲେ ଯେତେବେଳେ ଚୁନମୁନ ଦୁଇ ବର୍ଷ ବୟସରେ ହଠାତ୍ ରଞ୍ଜନର କମ୍ପାନୀରେ କର୍ମଚାରୀଙ୍କର ଛଟେଇ ଆରମ୍ଭ ହେଲା କାରଣ ହେଲା ଯେ କମ୍ପାନୀ କ୍ଷତିରେ ଚାଲିଛି ତେଣୁ କମ୍ ଲୋକରେ କାମ ଚାଲିବ ସେଥିପାଇଁ ରଞ୍ଜନକୁ ଚାକିରିରୁ ବହିଷ୍କାର କରାଗଲା কথাটি শুণবা মাত্রে দীপা রাগরে লাল তা চাকিরি মিলে লা রঞ্জন তেণু সে কী চাকি ছাড়া বলে ঝগড়া কলা রঞ্জন যোগ তার আত্মসন্মানরে বাধা আসি বলে জনাই দেলা রঞ্জন বুঝেবা চেষ্টা কলা ব্যস্ত হোনি দীপা জীবনরে এমি সুখদুখ লাগি থাকে মু অন্য কেউঠে চাকরি খোঁজবি কিছু সময় দিও দীপার অহম ভাব সম্মুখে সবু ধূড়সাৎ ପାଟି କରି ଶୁଣାଇ ଦେଲା ଯଦି ଏଇ ପନ୍ଦର ଦିନ ভিতৰে চাকিৰি ন খিচ মোৰ ঘৰে মোৰ চহ ৰ দৰকাৰ নাই পুৰুষ হেলেম এতিয়ে কথা শুনি চুপ ৰহিলা সে কেৱল ঝিয়টিৰ ভৱিষ্যত কথা ভাবি ঠিক পন্দৰ দিন শেষৰে দীপা ঘৰ ছালি যাব নিৰ্দেশ দেঞ্জন কোনো ৰঞ্জন কণ কৰিব বুধি পাৰ নাই অনেক খোজি চাকিটি যোগাড় কৰি পাৰি নাই নিজ जिन्स सबु धरी ता सहरको फेरी गला रही गले पत्नी दीपा गेह्ला झि कार अन्यना अनेक सेठारे पहँच भावि मात्रै सब लुहतक बुहाई देवसे হেলে মা বেমার ভাইর পাঠ শেষ বর্ষ ভৌণী বহযোগ্য নিজক নিজে সম্ভা পুঁড়ি বাহারা চাকি খোঁজবা অন্য এক শহরের পেট্রোল পম্পে কর্মচারী সে মনর কি পোছিদে পড়ন কুন্ ঝিও চুন্মুন্ বারম্বার সেই গোটিয়ে কথাটা পাগল পুচি ঝিহর ভবিষ্যত কে হব কেমি অ ଦେଖା ହୁଅନ୍ତା ଯଦି ଥରେ ସବୁ କୁନି ଝିଅ ଚୁନମୁନ୍ ପରି ମନେ ହେଉଛନ୍ତି ତାକୁ କଥା ଶୁଣୁ ଶୁଣୁ ଡାକ୍ତରଙ୍କ ଆଖିରେ ଲୁହ ଜକେଇ ଆସିଥିଲା ସେ ଭାବୁଥିଲେ ଜଣେ ପୁରୁଷ ଜୀବନସାରା ଚାକିରି କରି ତା ସ୍ତ୍ରୀକୁ ଘରେ ରଖି ସମସ୍ତ ଦାୟିତ୍ୱ ବହନ କରିପାରେ ତେବେ ଜଣେ ସ୍ତ୍ରୀ ନିଜ ସ୍ଵାମୀକୁ ଚାକିରୀ ବିନା କେତୋଟି ଦିନ କାହିଁକି ସହ୍ୟ କରିପାରୁନାହିଁ ସ୍ତ୍ରୀର ଏଭଳି ରୂପ ପ୍ରଶଂସନୀୟ କି সাং মানে আপনার মো মো এই স্টোরিটি কমিটি লাগিলা কমেন্ট মাধ্যমে জনাইব আর লাইক সবসক্রাইব করার জমার ভুলেবন রি নমস্কার জয় জগন্নাথ